ଜୟ ଜଗନ୍ନାଥ। ମୁଁ ଅମରେଶ ବ୍ଲଗରେ ଆପଣମାନଙ୍କୁ ଆଜି ସ୍ୱତନ୍ତ୍ର ଅଧ୍ୟାୟରେ ଏକ କାହାଣୀ ଦେଖେଇବି, ଏକ ଦୃଶ୍ୟ ଦେଖେଇବି। ମୁଁ ସୌଭାଗ୍ୟ, ମୁଁ ଅମରେଶ, ମୁଁ ଟୁକୁ, ମୋର ଏମିତି ଅନେକ ବିଭିନ୍ନ ନାଁରେ ମୁଁ ପରିଚିତ। ଆଉ ଆପଣମାନଙ୍କ ପାଖକୁ ଆସିଛି ଆଜି ମାମୁଁ ଘର ଗାଁ କୁଲେଇରେ। ଆଜି ଆସିଛି କେନାଲକୁ ଗାଧୋଇବା ପାଇଁ। ଆଉ ଏଇଠି ଗୋଟେ ଗାଧୋଇବାର ଗୋଟେ ବିଚିତ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିବେ ଆଉ କମେଣ୍ଟରେ କହିବେ କେମିତି ହେଇଛି। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟିଏ ପିଲା ଏଠି ଗାଧୋଉଥିଲା ଏଇ କେନାଲରେ ଏବଂ ଦ୍ରୁତ ଗତିରେ ସେ ଦୌଡ଼ି ଯାଉଛି ଏବଂ ସେ ଆଜି ସେ ପହଁରା ପହଁରୁଥିଲା ଏବଂ ତା ପହଁରିବାଟା ଟିକେ ଆଜି ଆପଣମାନଙ୍କୁ ଦେଖାଉଛି, କେମିତି ଛୋଟ ପିଲା ଷ୍ଟାର୍ଟ କରିଛି ଏବଂ ସୁନ୍ଦର ଭାବରେ ସେ ପାଣି ମଧ୍ୟକୁ ଲମ୍ଫ ମାରିଛି ଏବଂ ସୁନ୍ଦର ଭାବରେ ପହଁରିବା କୌଶଳ ତା ପାଖରେ ଅଛି। ବୟସ ମାତ୍ର ବହୁତ ଅଳ୍ପ ବୟସ, କିନ୍ତୁ ତାର ଯେଉଁ ପାଣିରେ ପହଁରିବାର କୌଶଳ ଖୁବ୍ ସୁନ୍ଦର ଭାବରେ ସେ ପାଣିରେ ପହଁରୁଛି। ତା ବୟସର ଛୋଟ ପିଲାମାନେ ଆଜିକାଲି ଆଉ ଜମାରୁ ବି ପାରିବେ ନାହିଁ। ଖୁବ୍ ସୁନ୍ଦର ଭାବରେ ପହଁରୁଛି। ତା ଜୀବନ କାଳ ଭିତରେ ସେ ବହୁତ ଗୋଟେ ସୁଇମିଂ ଷ୍ଟାର୍ ହେବ। ଆଉ ପହଁରିବା ପାଇଁ ସେ ପହଁରି କରି ଏଇଭଳି ଯଦି ଅଭ୍ୟାସ ତା'ର ଜାରି ରଖେ, ସେ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ସନ୍ତରଣ କ୍ରୀଡ଼ାରେ ଅଲମ୍ପିକ୍ର ପଦକ ପାଇବାର ସମ୍ଭାବନା ଅଛି। ମା ବଢ଼ିଆ ପହଁରୁଛି, ପହଁରୁଛି। ଆସ। ଆସେ ଉପରକୁ ଆ। ହଁ, ମୁଁ ତୋତେ ପଚାରିବି। ମୁଁ ଯେଉଁ ପଚାରିବି, କ'ଣ କହିବୁ? ମୁଁ କହିବି ତୁମେ କେବେ, ତୁମକୁ ପହଁରିବା କିଏ ଶିଖେଇଲା? ତୁମେ କ'ଣ କହିବ? ବାପାଙ୍କଠୁ। ହେଲା, ତୁମେ କାହିଁକି ପହଁରୁଛ, ଏତେ ଛୋଟ ପିଲା? କ'ଣ କହିବୁ? ମୁଁ ବଡ଼ ହେଲେ କ'ଣ, ବଡ଼ ହେଲେ ପହଁରା ଖେଳ ଶିଖି ଖେଳିବି। କ'ଣ ଖେଳିବି? ପହଁରା ଖେଳ ଖେଳିବି, ଅଲମ୍ପିକ୍ ଖେଳିବି। କ'ଣ ଖେଳିବି? ବଡ଼ ହେଲେ ମୁଁ ଅଲମ୍ପିକ୍ରେ ଖେଳିବି। ହେଲା, ସେଥିପାଇଁ ମୁଁ ପହଁରୁଛି। ହେଲା, ଆଚ୍ଛା। ଆ ଧରି ଧରିକିନା ହଁ ନାଇଁ। ହଁ, ଏପଟେ ଯିବୁ। କିରା ଧରିଛୁ ଗୋଟେ ବାଗିଆ ଗୋଟେ। ପାଖାପାଖି 100 ମିଟର ଦୂରତାକୁ ସେ ପାର କରିସାରିଲାଣି। ଦେଖିବା ସେ ଆଉ କେତେ ବାଟ ଯାଉଛି। ସେ ବର୍ତ୍ତମାନ ପହଁରି ପହଁରିକି ଧୀରେ ଧୀରେ ବର୍ତ୍ତମାନ 200 ମିଟର ପାର କରିସାରିଲାଣି ଏବଂ ଏଇ ତୁଠରେ ବର୍ତ୍ତମାନ ସେ ଲାଗିବ। ମଝିରେ ମା ଭଉଣୀମାନେ ଗାଧୋଉଥିଲେ କିଛି, ଏ ଯେଉଁ ମଝିରେ ଯେଉଁ ତୁଠ ଅଛି, ପାହାଚ ଅଛି, ତେଣୁ ସେଥିପାଇଁ ଭିଡ଼ିଓରେ ଦେଖାଯାଇ ପାରିନଥିଲା। ତ ବର୍ତ୍ତମାନ ସେ ଏଇ ତୁଠରେ ଆମର ବର୍ତ୍ତମାନ ଲାଗିଲା, ପାଖାପାଖି 200 ମିଟର ଉପରେ ହେବ ଏବଂ ବହୁତ ଜୋଶ ଦେଇ ସେ ବର୍ତ୍ତମାନ ପହଁରିଛି। ଆମେ ତା ସହିତ କିଛି ସାକ୍ଷାତକାର ନେବା। ସେ ଧୀରେ ଧୀରେ ବର୍ତ୍ତମାନ ଆମ କ୍ୟାମେରା ନିକଟକୁ ଆସୁଛି। ଆମେ ତ ପଚାରିବା ତାର ପରିଚୟ। ସେ ବାବୁ, ତୁମ ନାଁ କ'ଣ? ବଡ଼ପାଟିରେ। ଆୟୁଷ ସାମଲ। ଆୟୁଷ ସାମଲ। ବାପା ନା? ସୁଦେଶ ସାମଲ। କେଉଁ ଗାଁ ତୁମ ଘର? କୁଲେଇ। ଏଇ କୁଲେଇରେ କେଉଁ କ୍ଲାସ୍ ପାଠ ପଢ଼ୁଛ? ଚତୁର୍ଥ। ତୁମେ ଚତୁର୍ଥ ପାଠ ପଢ଼ୁଛ କିନ୍ତୁ ନଦୀରେ ପହଁରୁଛ। ନଦୀରେ ବୁଡ଼ିଯିବନି? ଆମେ କାନ୍ଥି କାନ୍ଥ ପହଁରା ଶିଖୁ। ହଁ, ଯଦି ବେଶୀ ପାଣି ହେବ ତୁମେ ପହଁରିବ, ବୁଡ଼ିଯିବ। ତ ଛୋଟ ପିଲା ଏମିତି ପହଁରିବାରେ ସାହସ କରିବାର ଉଚିତ ନୁହେଁ। ତାହେଲେ ତୁମେ ପହଁରିବ, ହେଲା, ଶିଖିବ, ଶିଖିବା ବି ଭଲ କଥା। କିନ୍ତୁ ଯେତେବେଳେ ଲୋକ ସାଥିରେ ଥିବେ ପହଁରିବ, ହେଲା। ଏକା କେବେ ପହଁରିବ ନାହିଁ। ଆଉ ବେଶୀ ପାଣି ଥିଲେ ପହଁରିବନି। ଏମିତି କମ୍ କମ୍, ଅଳ୍ପ ଅଳ୍ପ ପାଣି ଥିବ, ଅଳ୍ପ ପାଣିରେ ପହଁରିବ, ହେଲା। ତୁମେ ଯେତେବେଳେ ବଡ଼ ହେଇଯିବ, ବୁଝିହେଲା, ଯେତେବେଳେ +2 କଲେଜ ପଢ଼ିବ, ସେତେବେଳେ ତୁମେ ପହଁରିବ, ହେଲା। ଛୋଟରୁ ବି ଶିଖିବା ଭଲ, କିନ୍ତୁ ଏକୁଟିଆ ଶିଖିବନି, ପହଁରିବନି। ଆଜି ବାଇଚାନ୍ସ ବୁଡ଼ିଯିବ, ଛୋଟ ପିଲା ପାଣି ପିଇଦେବ ପାଟିରେ, ଆଉ କେହି ପାଖରେ ନଥିବେ, ବୁଡ଼ିଯିବ ନା ନାହିଁ? ତେଣୁ ତୁମେ କେବେ ଏକୁଟିଆ କିମ୍ବା ତୁମ ବୟସର ଛୋଟ ପିଲାଙ୍କ ସହିତ ପହଁରିବନି। ବଡ଼ ପିଲା ଥିବେ, ହେଲା, ଯିଏ ତୁମକୁ ପାଣିରୁ ଛାଣି ପାରିବେ। ବାଇଚାନ୍ସ କ'ଣ ପାଣି ପିଇଦେବ, ବୁଡ଼ିଯିବ, ତୁମକୁ କେହି ଛାଣି ଆଣିବେ, ଉଠେଇ ଆଣିବେ। ତ ତାଙ୍କ ସହିତ ତୁମେ ପହଁରିବ, କିନ୍ତୁ ଏକୁଟିଆ କେବେ ପହଁରିବନି, ହେଲା। ଛୋଟ ପିଲା, ତେଣୁ ଆମର ଛୋଟ ପିଲାଙ୍କର ସୁରକ୍ଷା ନିହାତି ଦରକାର ଭାରତରେ, ହେଲା। ଆମର ଭାରତ ସରକାର ଗୋଟିଏ କ'ଣ କରିଛନ୍ତି? ଚାଇଲ୍ଡ ପ୍ରୋଟେକ୍ସନ୍ କରିଛନ୍ତି ବା ଶିଶୁ ସୁରକ୍ଷା ଅଧିକାର ଗୋଟେ ଦିଆଯାଇଛି, ଶିଶୁମାନେ କେମିତି ସୁରକ୍ଷା ରହିବେ, ହେଲା। ଏତେ ସାହସ କରିବାଟା ବହୁତ ଭଲ ହେବ ନାହିଁ। ତୁମେ ଆଗକୁ ବଢ଼ିବ, ଭଲ କାମ ବି କରୁଛ, ପଢ଼ୁଛ, ଆଉ ଚତୁର୍ଥ ପାଠ ପଢ଼ୁଛ, ହେଲା। ଏବେ ସ୍କୁଲ ଛୁଟି ଅଛି? ଆଚ୍ଛା, ଆଜି ରବିବାର ନା, ତେଣୁ ତୁମେ ରବିବାରକୁ ରବିବାର ସବୁଦିନ ପହଁରୁଛ, ହେଲା। ଆଚ୍ଛା, ଆଉ ତୁମ ବାପା କ'ଣ କରନ୍ତି? ବାପା ହଁ। ମାଛ ଧରନ୍ତି। ଓହୋ, ତୁମ ବାପା ମାଛ କେଉଁଠୁ ଧରନ୍ତି? ନଦୀରୁ, ଏଇ ବ୍ରାହ୍ମଣୀ ନଦୀରୁ। ଓ, ସେଥିପାଇଁ ତୁମେ ବାପ ଗାଣ ବାପ ଗୁଣ ପୁଅ। ଆଉ ଠିକ୍ ଅଛି। ଆଉ ମାନେ ବାପାଙ୍କ ଠାରୁ ପହଁରା ଶିଖିଛ ନା? ବାପା ବି ପହଁରନ୍ତି ଆଉ ମାଛ ବି ଧରନ୍ତି ପାଣି ଭିତରୁ, ତୁମେ ବି ପାଣି ଧରୁଛ, ନୁହଁ? ବହୁତ ବଢ଼ିଆ କଥା। ଆଉ ପହଁରିବା ଶିଖିବା ଭଲ, କିନ୍ତୁ ତୁମକୁ ଗୋଟିଏ କଥା କହୁଛି, ତୁମେ ଆଉ ଦିନେ ବେଶୀ ପାଣିରେ ପହଁରିବନି, ହେଲା। ଆଉ ତୁମେ ବଡ଼ ହେଲେ କ'ଣ ହେବ? ଆର୍ମି ଯିବ? ଓ, ସେଥିପାଇଁ ଆର୍ମିରେ ପହଁରିବାଟା ନିହାତି ଦରକାର ନା, ପହଁରିବା। ଆଉ ତୁମେ ଦୌଡ଼ୁଛ କି ନାହିଁ? ସବୁଦିନେ ଦୌଡ଼ିବ। ସକାଳୁ ସକାଳୁ ଉଠିବ, ଦୌଡ଼ିବ 1 କିଲୋମିଟର ପାଖାପାଖି, ଜୋରସେ ନୁହେଁ, ଧୀରେ ଧୀରେ ଦୌଡ଼ିବ। ଆଉ ପହଁରା ବି ଶିଖୁଛ, ଭଲ କଥା। ଆଉ ତାପରେ ଆଉ ଟିକେ ବଡ଼ ହେଲେ ଗଛରେ ଦଉଡ଼ିଟେ ବାନ୍ଧିଦେବ, ହେଲା, ଦଉଡ଼ିରେ ବି ଉପରକୁ ଚଢ଼ିବ। ଏମିତି ସବୁ ପ୍ରକାର ତୁମକୁ ଟ୍ରେନିଂ ନେବାକୁ ପଡ଼ିବ। ବହୁତ ବଢ଼ିଆ କଥା। ଏଇ ବୟସରୁ ଏମିତି ଗୋଟେ ଆର୍ମି ହେବାର ଗୋଟେ ଆଶା ରଖିବା ବହୁତ ଭଲ କଥା। ପିଲାଟି ବହୁତ ଭଲ ବି କାମ କରୁଛି, କିନ୍ତୁ ତାର ଗୋଟେ ଭୁଲ ରହୁଛି, ସେ ଏକୁଟିଆ ପହଁରୁଛି, ସେଇଟା ଭୁଲ। ବଡ଼ ଲୋକଙ୍କ ସହିତ ପହଁରିବା ଦରକାର। ଏବଂ ମୁଁ ସମସ୍ତ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁ ପିଲା ଆପଣଙ୍କର ପହଁରିବାକୁ ଚାହୁଁଛି ତାଙ୍କୁ ବନ୍ଦ କରିବେନି, କାରଣ ଏଇ ଛୋଟ ବୟସରୁ ପହଁରିଲେ ଯାଇ ବଡ଼ ବୟସ ହେଲେ ପହଁରିବେ। ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପିଲାମାନେ ସ୍କୁଲ ଛୁଟି ହେଲେ ଭୋଜି କରି ଯାଉଛନ୍ତି, ସେଠି ନଦୀରେ ଗାଧୋଉଛନ୍ତି, ଗାଧୋଇକି ବୁଡ଼ି ଯାଉଛନ୍ତି। ଏମିତି ନରାଜ ଠାରେ ବି ମଧ୍ୟ ବହୁତ ପିଲା ବୁଡ଼ିଗଲେ, ଦୁଇ ତିନିଟା ପିଲା ବୁଡ଼ିଗଲେ। ମାନେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢ଼ୁଛନ୍ତି, +2 ପିଲା ବି ବୁଡ଼ି ଯାଉଛନ୍ତି। କିଛି ବହୁତ ବର୍ଷ ପୂର୍ବରୁ ଆମର ହୀରାକୁଦ ନଦୀ ବନ୍ଧ ତଳେ ଇଞ୍ଜିନିୟରିଂ ପିଲାମାନେ ବୁଡ଼ିଗଲେ। ଏହାର କାରଣ କ'ଣ? ଏମିତି ଛୋଟରୁ ସେମାନେ ପହଁରିବାର ଅଭ୍ୟାସ କରିନାହାନ୍ତି। ଯେତେବେଳେ ହଠାତ୍ ବଡ଼ ହେଉଛନ୍ତି, ଟିକେ ସାଙ୍ଗସାଥି ମେଳରେ ଗାଧୋଇବାକୁ ଯାଉଛନ୍ତି, ସେତେବେଳେ ପାଣିରେ ବୁଡ଼ି ଯାଉଛନ୍ତି। ଯଦି ୟାରି ଭଳିଆ ପହଁରିବା ଶିଖିବେ ପିଲାମାନେ, ତାହେଲେ ନିଶ୍ଚିନ୍ତ ଭାବରେ ବଡ଼ ହେଲେ ସେ ବଡ଼ ପହଁରାଳି ହେବେ, ବୁଡ଼ାଳି ହେବେ, ସ୍କୁବା ଡାଇଭ୍ ଶିଖିବେ, ଯେଉଁଟା ଆମର ସବିର ବକ୍ସ କଟକରେ ଶିଖିଛନ୍ତି। ସେ ବି ଜଣେ ଏମିତି ଛୋଟରୁ ପହଁରିବା ଅଭ୍ୟାସ କରିଥିଲେ। ଆଜି ଜଣେ ବିଶ୍ୱର ବିଖ୍ୟାତ ସ୍କୁବା ଡାଇଭର ଭାବରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ବହୁତ ସମୁଦ୍ରରେ ସେ ବୁଡ଼ିଛନ୍ତି ଆଉ ପହଁରିଛନ୍ତି। ଆଉ ଆମର ଯେଉଁ ଅଛନ୍ତି ଦମକଳ ବାହିନୀର ଯେଉଁ କର୍ମକର୍ତ୍ତା, ଦମକଳର ବା ଅଗ୍ନିଶମ ବିଭାଗର, ସେମାନେ ସବୁ ଏମିତି ପହଁରିବା ଶିଖିଛନ୍ତି। ତ ଆଗାମୀ ଭବିଷ୍ୟତ ଗଢ଼ିବାକୁ ହେଲେ ପାଠ ସହିତ କେବଳ ଯେ ପାଠ ପଢ଼ିବ ସେଇଆ ନୁହେଁ, ପାଠ ସହିତ ଆମକୁ ସାଠକୁ ଶିଖିବା ଦରକାର। ଏଇ ତୁମ ନାଁ କ'ଣ କହିଲ? ଆୟୁଷ। ଏ ଆୟୁଷ ସାମଲଙ୍କ ପରି ସମସ୍ତ ପିଲା ମାନେ ସବୁ କାମରେ ଧୁରନ୍ଧର ଦକ୍ଷ ହେବା ଦରକାର। ଆଉ ତା ସହିତ ତୁମେ ପାଠ ପଢ଼ୁଛ କି ନାହିଁ ମନ ଦେଇକି? ତୁମକୁ ପାଠ ପଢ଼ିବାକୁ ପଡ଼ିବ, ହେଲା? କେବଳ ଯେ ପହଁରିଲେ ହେବନି, ତା ସହିତ ତୁମେ ଲେଖାପଢ଼ା ଜାଣିବା ଦରକାର। ତୁମର ଯେତେବେଳେ ବଡ଼ ହେବ, ଏ ତୁମର ଯେତେବେଳେ ସାକ୍ଷାତକାର ବା ଇଣ୍ଟରଭ୍ୟୁ ହେବ, ବୁଝିଲା? ଯେତେବେଳେ ସାକ୍ଷାତକାର ବା ଇଣ୍ଟରଭ୍ୟୁ ହେବ, ତୁମକୁ ସବୁ ପାଠ ଗୁଡ଼ା ପ୍ରଶ୍ନ ପଚରାଯିବ, ତୁମକୁ କିଛି ଲେଖିବାକୁ ପଡ଼ିବ ପରୀକ୍ଷାରେ, ହେଲା? ଏମିତି ଭଲ ଭଲ କାମ ତୁମେ ସବୁ କରିବ, ହେଲା? ଆଉ ଭବିଷ୍ୟତରେ ତାହେଲେ ତୁମେ ଆର୍ମି ହେବ। ପାଠ ବି ପଢ଼ୁଛ। ତୁମ ଭାଇ ଭଉଣୀ କେତେ ଜଣ? 3 ଜଣ। ତିନି ଜଣ। ତୁମ ଭାଇ କେତେ ଜଣ, ଭାଇ ଭଉଣୀ କେତେ ଜଣ? ଭଉଣୀ 2 ଜଣ, ଭାଇ। ଭଉଣୀ 2 ଜଣ, ଯାହା ହଉ, ବହୁତ ବଢ଼ିଆ କଥା। ଆଉ 2 ଜଣ ଭଉଣୀ ଆଉ ଜଣେ ଭାଇ, ବହୁତ ଭଲ କାମ କରିଛନ୍ତି ତାଙ୍କ ବାପା ମା'। ଆଉ ପିଲାକୁ ସଂସ୍କାର ବି ଦେବାର ଆବଶ୍ୟକତା ରହିଛି। ସବୁ କାମରେ ପିଲାମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଆପଣଙ୍କୁ ଏଇ ସାକ୍ଷାତକାରଟି କେମିତି ଲାଗିଲା, ଆପଣ ଆପଣ କମେଣ୍ଟରେ କହିବେ। ଆଉ ଯଦି କିଛି ଭୁଲ ଅଛି, ମୋତେ କ୍ଷମା କରିବେ। ମୁଁ ଅମରେଶ ଗଡ଼ନାୟକ ଆଜି ଏକ ବ୍ଲଗ୍ ଦେଇଛି। ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବେ। ଆପଣଙ୍କର ସବସ୍କ୍ରାଇବ୍ ବଟନ୍କୁ ଦବାଇବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ଆମକୁ ଉତ୍ସାହିତ କରିବେ। ଆମେ ତ ଏହାପରେ ପୁଣି ସାଇକେଲରେ ନେପାଳ, ଭୁଟାନ ଯିବା ସହିତ ଥାଇଲ୍ୟାଣ୍ଡ, ମିଆଁମାର, କାମ୍ବୋଡ଼ିଆ, ଏମିତି ବିଭିନ୍ନ ଦେଶକୁ ଆମେ ସାଇକେଲରେ ଯିବୁ। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।